ଉଦ୍ୟାନର ଭ୍ରମ ସୃଷ୍ଟି କରିଛି ରାସ୍ତାକଡ଼ର ଚାରା ବଜାର। ରାଜଧାନୀ ୟୁନିଟ୍ 2 ଅଶୋକନଗର ଫୁଟପାଥ କଡ଼ରେ ଦେଖିବାକୁ ମିଳୁଛି ଜାତି ଜାତିକା ଫୁଲ ଓ ଫଳ ଗଛର ସମ୍ଭାର। ଗେଣ୍ଡୁ, ଗୋଲାପ, ସେବତୀ, ମନ୍ଦାର, ମଲ୍ଲି ଆଉ ଟଗରଠାରୁ ଆରମ୍ଭ କରି ମିଳୁଛି ପିଟୁନିଆ, ଜିନିଆ, କନିଅର ଆଉ କେଳି କୁସୁମ। ପ୍ରାୟ ଗଛରେ ଆସିଛି ଫୁଲ, ଲାଲ, ହଳଦୀ, ଗୋଲାପୀ ଫୁଲର ଗଛ ସୃଷ୍ଟି କରିଛି ଆକର୍ଷଣ। ଗୋଟିଏ ଜାଗାରେ ମନପସନ୍ଦର ଚାରା ଗଛ ମିଳିଯାଉଥିବାରୁ କିଣି ନେବା ପାଇଁ ଆସିଛନ୍ତି ଗ୍ରାହକ। ଏଠାରେ 20 ଟଙ୍କାରୁ ଆରମ୍ଭ କରି 500 ଟଙ୍କା ଦାମର ଚାରା ମିଳିଥାଏ। ସବୁ ପ୍ରକାରର ଚାରା ଓ ଗଛ ଗୋଟିଏ ଜାଗାରେ ମିଳିଯାଉଥିବାରୁ ପ୍ରତିବର୍ଷ ଏଠାରୁ ନେଇଯାଇଥାଉ ବୋଲି କହିଛନ୍ତି ଗ୍ରାହକ। ଗଛ ଉପରେ ତ ମୋତେ ବେଶୀ ବହୁତ ଭଲ ଲାଗେ। ଗଛ ଫୁଲ ଫୁଟିଥିବ, ଗାର୍ଡେନ୍ରେ ବସିଥିବ, ଭାରି ଭଲ ଲାଗେ। ସେଥିପାଇଁ ମୁଁ ଗଛ ପ୍ରିୟ, ସେଥିପାଇଁ ନବରଙ୍ଗପୁର ଜିଲ୍ଲାରୁ ଆସିକି ଏଇଠୁ ଗଛ ନେଇକି ଯାଏ। ପିଟୁନିଆ, ଡାଲିଆ, ଗେଣ୍ଡୁ, ମନ୍ଦାର, ଗୋଲାପ ସବୁ ନେଲି। ହଁ, ପ୍ରାୟ ଚଳିବ ସବୁ 50, କେଉଁଟା 30, କେଉଁଟା 40 ଟଙ୍କା। ମୁଁ ନେଇସାରିଲିଣି ପୁରାପୁରି 21 ପ୍ରକାର ଗଛ ନେଇସାରିଲିଣି। ଏ ଜିନିଆ, ଡାଲିଆ, ଗୋଲାପ ଫୁଲ ଆଉ ଯେଉଁ ସେବତୀ ପ୍ରାଇସ୍ ଏବେ ରହିଛି ଗୋଟେ ଗଛ ଚାରା ଗଛକୁ 10 ଟଙ୍କା ସେ ନେଉଛନ୍ତି, ଆଉ ଗୋଲାପ ଗୁଛ ଯେଉଁ ଚାରା ଗୋଲାପ ଗୁଛ ସେ 50 ଟଙ୍କା ନେଉଛନ୍ତି, ଆଉ ଏଇସବୁ ଅଛି 150-200 ଏମିତି ସବୁ ନେଉଛନ୍ତି ଆଉ। ବର୍ଷ ସାରା ଖୋଲା ଥାଏ ରାଜଧାନୀର ଏହି ଫୁଲ ଫଳ ଚାରା ବଜାର। ସେପ୍ଟେମ୍ବର ଠାରୁ ଫେବୃଆରୀ ଯାଏଁ ଏଠାରେ ଋତୁକାଳୀନ ଫୁଲ ଚାରା ବିକ୍ରି ହୋଇଥିବା ବେଳେ ଜୁନ୍ ଠାରୁ ସେପ୍ଟେମ୍ବର ଯାଏଁ ଆମ୍ବ, ପଣସ, ପିଜୁଳି ଓ ଅନ୍ୟାନ୍ୟ ସ୍ଥାୟୀ ଗଛ ପ୍ରସ୍ତୁତ ହୋଇ ବିକ୍ରି ହୋଇଥାଏ। ସେହିପରି ଫେବୃଆରୀ ଠାରୁ ମେ ମାସ ଯାଏଁ ଗ୍ରୀଷ୍ମ ଋତୁ ପାଇଁ ଏଠାରେ ବିକ୍ରି ହୁଏ ନାନା ରକମର ଇନ୍ଡୋର ପ୍ଲାଣ୍ଟ। ପ୍ଲାଣ୍ଟ ସହିତ କୁଣ୍ଡ, ଖତ, ଔଷଧ ଓ ମଞ୍ଜି କିଣିବାର ସୁଯୋଗ ପାଆନ୍ତି ଗ୍ରାହକ। ଭିନ୍ନ ଭିନ୍ନ ଆବଶ୍ୟକତାକୁ ନେଇ ବର୍ଷସାରା ଏଠାରେ ଚାରା ଗଛ, ମଞ୍ଜି ଓ କୁଣ୍ଡ ବିକ୍ରି ହେଉଥିବା ବେଳେ ଶୀତ ଋତୁରେ ଅଧିକ ଚାରା ବିକ୍ରି ହୁଏ ଓ ମାସକୁ 20,000-25,000 ଟଙ୍କା ରୋଜଗାର ହୋଇଥାଏ ବୋଲି କହନ୍ତି ବିକ୍ରେତା। ସବୁବେଳେ ଗଛ ନେଉଛି, ଶୀତ ଦିନ କ'ଣ ସିଜନାଲ ଫ୍ଲାୱାରଟା ଭଲ ଲାଗିବ, ସେମିତି ଫୁଲଟା ଭଲ ଲାଗିବ, ଲୋକ ନେଉଛନ୍ତି ଚାହିଦା ଏଠିକି ଅଛି ସିଜନାଲ ଫ୍ଲାୱାର। ଚାହିଦା ତ ରହୁଛି ମନ୍ଦାର ଉପରେ, ପରମାନେଣ୍ଟ ଉପରେ, ଆଉ ସିଜନାଲ ଉପରେ ଗେଣ୍ଡୁ, ସେବତୀ, ଡାଲିଆ ଏସବୁ ରହୁଛୁ। ହଁ, ବେପାର ହେଲେ ଶୀତ ଦିନଟା ଟିକେ ଅଧିକ ବିଜନେସ୍, ନହେଲେ ଏମିତି ଖରାଦିନ ଅଳ୍ପ ଅଳ୍ପ ବେପାର। ଚାରା ତ ଆଉ ତିଆରି କରୁନାହାନ୍ତି, କିନ୍ତୁ ଚାରାର ଯେଉଁ କ୍ଲାଇମେଟ୍ଟା ବି ନାହିଁ ଓଡ଼ିଶାରେ, କିନ୍ତୁ ଚାରା ନେଉଛନ୍ତି ଯେଉଁଟାକୁ ଆସୁଛି ଆମର, ତାପରେ ବି ଗଛ ବି ନେଉଛନ୍ତି, ଦୁଇଆଡ଼ୁ ନେଉଛନ୍ତି। ଫେବୃଆରୀରୁ ଚାଲିବ ଯେ ମେ ମାସ ପର୍ଯ୍ୟନ୍ତ ଆମର ଇନ୍ଡୋର, ସେଇଟା ଗିଫ୍ଟ ଟୁ ଲଗେଇକି ସବୁ ପ୍ରକାର ଚାଲୁଛି। ଜୁନ୍ରୁ ଚାଲୁଛି ପରମାନେଣ୍ଟ ଗଛ, ଆମ୍ବ ପିଜୁଳିଟି ଲଗେଇକି ନଡ଼ିଆ କଦଳୀ ପର୍ଯ୍ୟନ୍ତ, ସେଇଟା ଚାଲିଲା ସେପ୍ଟେମ୍ବର ପର୍ଯ୍ୟନ୍ତ, ସେପ୍ଟେମ୍ବରରୁ ଚାଲିବ ସିଜନାଲ ଫେବୃଆରୀ ପର୍ଯ୍ୟନ୍ତ। ଆମ 3ଟା କିସମରେ ମାନେ ବର୍ତ୍ତମାନ କିସମରେ ଚାଲିଛି ବେପାର, 20-25 ମାସକୁ ହୋଇଯାଏ, ସେଇ ହିସାବରେ ଯାହା ହୁଏ 4-5 ମାସ ପାଇଁ ଯେତିକି ହେବା କଥା ହୁଏ। ରାଜଧାନୀର ଏହି ଚାରା ବଜାର ପରିବେଶ, ଜୀବିକା, ସୌନ୍ଦର୍ଯ୍ୟ ବୃଦ୍ଧି ସହିତ ମାନସିକ ଶାନ୍ତି ଦିଗରେ ପରୋକ୍ଷରେ ଦେଇ ଆସୁଛି ଛୋଟ ଏକ ଯୋଗଦାନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବ ମହାନ୍ତିଙ୍କ ସହିତ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।